Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ପାଠଟିର ଅଭ୍ୟାସ କାର୍ଯ୍ୟ 2.3 କରିବା। ତା ଆଗରୁ ଆମେ ଟିକେ ଏଇ ପାଠରେ ବା ଏଇ ଅଭ୍ୟାସ କାର୍ଯ୍ୟରେ କ'ଣ ସବୁ ପଢ଼ିବା, ତା ବିଷୟରେ ଟିକେ ଜାଣିଦେବା। ଆମେ ଏଇ ଅଭ୍ୟାସ କାର୍ଯ୍ୟରେ ଗୁଣନୀୟକ ଗୁଣିତକ ବିଷୟରେ ସମାଧାନ କରିବା। ତା ଆଗରୁ ଆମେ ଟିକେ ଗୁଣନୀୟକ ଗୁଣିତକ ବିଷୟରେ ବୁଝିନେବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ 2.3ଟି କରିବା। ତାହେଲେ ଗୁଣନୀୟକ ଗୁଣିତକ ଆମେ ବୁଝିବା ପାଇଁ ପ୍ରଥମେ ଆମେ କ'ଣ ନେବା? ଗୋଟେ ସଂଖ୍ୟା ନେବା, 6। ତାହେଲେ କୋଉ କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଆମେ 6 ପାଇବା କହିଲ? 2 ଗୁଣନ 3, ମାନେ 2 ତିରି 6। ତାହେଲେ ଏଠାରେ 2 ଓ 3, 2 ଓ 3 କ'ଣ 6ର ଗୋଟିଏ ଗୋଟିଏ ଗୁଣନୀୟକ ବା 2 ତିରି କଲେ 6 ହେଉଛି। ତେଣୁ 2 ଓ 3 ହେଉଛନ୍ତି 6ର ଗୋଟିଏ ଗୋଟିଏ ଗୁଣନୀୟକ ଏବଂ 6 ହେଉଛି 2 ଆଉ 3ର ଗୋଟିଏ ଗୁଣିତକ ବା ଏଇ ଦୁଇଟାକୁ ଗୁଣିଲେ 6 ପାଇବା। ତେଣୁ 6 ହେଉଛି 2 ଓ 3ର ଗୋଟିଏ ଗୁଣିତକ। ତାହେଲେ ଦେଖ, ପରସ୍ପର ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ କେତେ? 1 ବ୍ୟତୀତ ଅନ୍ୟ ସଂଖ୍ୟା ନଥାଏ, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କହନ୍ତି। ତାହେଲେ କ'ଣ? ଯେଉଁ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ 1 ଥାଏ, 1 ବ୍ୟତୀତ ଆଉ କେଉଁ ସଂଖ୍ୟା ନଥାଏ, ସେମାନଙ୍କୁ ପରସ୍ପରର ମୌଳିକ ସଂଖ୍ୟା କହନ୍ତି। ତାପରେ ଖାଲି ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କହନ୍ତି। ଯଥା କିଏ କିଏ ହେବେ? 2, 3, 5, 7, 11 ଓ 13 ଇତ୍ୟାଦି। ତାପରେ ଯୌଗିକ ସଂଖ୍ୟା କେଉଁମାନେ? ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ସେଗୁଡ଼ିକ ଯୌଗିକ ସଂଖ୍ୟା କହନ୍ତି। ଯୌଗିକ ସଂଖ୍ୟା କେଉଁଗୁଡ଼ା? 6, 4, 6, 8, 9, 10, 12, 14 ଇତ୍ୟାଦି। ମାନେ ବୁଝ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ମାନେ 2 1 2, ଦୁଇଟି ଗୁଣନୀୟକ ଥାଏ, ତାଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ସେଗୁଡ଼ିକୁ ଯୌଗିକ ସଂଖ୍ୟା। ଏଗୁଡ଼ିକ ହେଲେ ମୌଳିକ ସଂଖ୍ୟା, ଏମାନେ ହେଲେ ଯୌଗିକ ସଂଖ୍ୟା। ଆଉ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, ତାହେଲେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ମଧ୍ୟ ଅଛି। ତାପରେ ଆଉ ଗୋଟେ କଥା ମନେ ରଖ, ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ହେଲା 1। ତାପରେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏବେ କରିବା ଅଭ୍ୟାସ କାର୍ଯ୍ୟ 2.3ର 1 ନମ୍ବର। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 10 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ତାହେଲେ ମୁଁ ଏଠାରେ ଲେଖିଦେଉଛି, ଦେଖ, 11, 13, 17, 19, 23, 29। ମାନେ ମୌଳିକ ସଂଖ୍ୟା ମାନେ କ'ଣ? ଯାହାର କି ଗୁଣନୀୟକ ବାହାରୁ ନଥିବ। ଯେମିତିକି ଦୁଇଟି ସଂଖ୍ୟାକୁ ଆମେ ମନେକର ଧରିନିଅ 10। 10 ହେଲେ କ'ଣ? 5 ଦୁଣେ କଲେ 10 ବାହାରୁଛି। କିନ୍ତୁ 11ର କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ ମଧ୍ୟ 11ଟା ଗୁଣିତକ କାହାର ହେଉନାହିଁ। ତେଣୁ ଏଗୁଡ଼ିକ ମୌଳିକ ସଂଖ୍ୟା। 2 ନମ୍ବର, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4, 5ର ତିନୋଟି ସାଧାରଣ ଗୁଣିତକ ଆମେ ଲେଖିବା। ପ୍ରଥମେ 3ର ଲେଖିବା। ଏଇଟା ହେଲା 2 ନମ୍ବରର ଉତ୍ତର। 3ର ଗୁଣିତକ ଗୁଡ଼ିକ ହେଲେ କେତେ? 3, 6, 9, 12, 15 ଇତ୍ୟାଦି। ତାପରେ 4। 4ର ଗୁଣିତକ ହେଲା 4, 8, 12, 16, 20। ତାପରେ 5। 5ର ଗୁଣିତକ ହେଲା 5, 10, 15, 20, 25 ଇତ୍ୟାଦି। ତାହେଲେ 3, 4 ଓ 5ର ତିନୋଟି। ସାଧାରଣ ଗୁଣିତକ ହେଲା 60, ତାପରେ 120 ଆଉ 180। ଏଗୁଡ଼ିକ ହେଲେ ତାର ସାଧାରଣ ଗୁଣିତକ। 3 ନମ୍ବର, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। 60 ଓ 75ର ସାଧାରଣ ଗୁଣନୀୟକ। ପ୍ରଥମେ ଆମେ 60ର ଗୁଣନୀୟକ ଗୁଡ଼ିକ ଲେଖିବା। 60ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 5, 6, 12, 15, 20, 30 ଆଉ 60। ତାପରେ 75। 75ର ଗୁଣନୀୟକ ଗୁଡ଼ିକ ହେଲା କିଏ କିଏ? 1, 3, 5, 15, 25 ଆଉ 75। ଆଉ ତାପରେ କ'ଣ? 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ଏଠି ବି 1 ଅଛି, ଏଠି ବି 1, ମାନେ 1ଟା ହେବ, 3 3 3 ହେବ, 5, ତାପରେ 15। ଏଇଗୁଡ଼ିକ ହେଲେ 60 ଆଉ 75ର ସାଧାରଣ ଗୁଣନୀୟକ। ତାପରେ 4 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହ। ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତାହେଲେ ପ୍ରଶ୍ନ କ କ'ଣ ଅଛି? କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତାହେଲେ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ, କାରଣ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟାର ଗୁଣନୀୟକ ଥାଏ। ଯେପରି 6, ଯେପରି 6, 6ର କ'ଣ? 6ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6, ଏମିତି ଅସଂଖ୍ୟ ଗୁଣନୀୟକ ନଥାଏ, କିଛି ନିର୍ଦ୍ଦିଷ୍ଟ ପରିମାଣର ଗୁଣନୀୟକ ଥାଏ। ତାପରେ ଖ, 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଏଇ ଉକ୍ତିଟି ଠିକ୍ ଅଛି, କାରଣ 4 ଓ 9ର ସାଧାରଣ ଗୁଣନୀୟକ 1 ଅଟେ। ଗ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଇ ଉକ୍ତିଟି ଭୁଲ ଅଛି, କାରଣ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ଅଟେ, ଗୁଣନୀୟକ ନୁହଁ। ଘ, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଏଇ ଉକ୍ତିଟି ମଧ୍ୟ ଭୁଲ ଅଛି, କାରଣ 1 ହେଉଛି ଯେକୌଣସି ବି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ। 1 ଯେକୌଣସି ସଂଖ୍ୟାର ବି ସାଧାରଣ ଗୁଣନୀୟକ ଅଛି କି 1। ତାପରେ ମୋ, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଇ ଉକ୍ତିଟି ଠିକ୍ ଅଛି। ଏବେ ହିଁ ମୁଁ କହିଲି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଯେମିତି 1 ଏମିତି ଥାଏ, ନିର୍ଦ୍ଦିଷ୍ଟ କିଛି ଅସଂଖ୍ୟ ନଥାଏ। ତାପରେ ଚ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଏଇ ଉକ୍ତିଟି ଭୁଲ ଅଛି, କାରଣ 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 12 ଇତ୍ୟାଦି। ତାହେଲେ ଏଇଟା କ'ଣ କରିବା? ଆମେ ଯୋଗ କରିବା। 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 6 ଯୋଗ 12 ସମାନ କେତେ? ଏସବୁକୁ ଯୋଗ କଲେ ହେଲା 28। ଗୁଣନୀୟକ ମାନଙ୍କର ସମଷ୍ଟି 12 ଗୁଣନ 2 ସମାନ 24। 24 ହେଲା ନାହିଁ, କେତେ ହେଲା? 28। ତେଣୁ ଏଇଟି ଭୁଲ ଅଛି।